ଯେତେବେଳେ କୌଣସି କାରଣ ନଥାଇ ଅବେଳରେ ଏପ୍ରିଲ 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ଏବଂ ଏ କଥାକୁ ନେଇକି ଯେତେବେଳେ ତର୍କ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାର ପାଖରେ। ସେତେବେଳେ ଶୁଣିଲେନି। ପ୍ରଥମ କଥା ହେଲା 16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହୋଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ, ତଥାପି ବିଲ୍ ପେଶ୍ କଲେ ଏବଂ ପରାଜୟ ଲଭିଲେ। ଏବଂ ବିଲ୍ ଆସିବା ପୂର୍ବରୁ ଏମ୍ପି ମାନେ ଅନ୍ୟମାନେ ନ ଜାଣିବା ପୂର୍ବରୁ ଏମାନେ ଆଗ ପ୍ରଚାର ଲାଗିଗଲେ। ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଲେ, ନାରୀ ବନ୍ଦନ ଅଧିନିୟମ, ତାପରେ ଏଠୁ ସବୁଠି ମିଟିଂ ଫିଟିଂ କରି ପକେଇଲେ। ତାପରେ ପାର୍ଲାମେଣ୍ଟ ଭିତରେ, ଲୋକସଭା ଭିତରେ ମଧ୍ୟ ଅନେକ ଆଲୋଚନା କଲେ, ବିଲ୍ ପରାସ୍ତ ହେଲା। ତାପରେ ବର୍ତ୍ତମାନ ରାଜରାସ୍ତାରେ ଭାଷଣ, ଜାତି ଉଦ୍ଦେଶ୍ୟରେ ଭାଷଣ, ଏମିତି ବର୍ତ୍ତମାନ ବହୁତ ଡ୍ରାମା ଚାଲିଛି। ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପ୍ରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ ସେଟା ମଧ୍ୟ ଖୋଲିକରି କହୁନାହାନ୍ତି। ଯେ ଲେଖିଛନ୍ତି ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା, ସେଇଥିରେ ଆଲୋଚନା ହେବ। ଭୂମିକା କ'ଣ ଆଲୋଚନା ସେମାନେ କରିବେ? କେଉଁ ଭୂମିକା ଆଲୋଚନା କରିବେ? କ'ଣ ସେମାନେ କରିଛନ୍ତି ଯେ ଆଲୋଚନା କରିବେ? 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହେଉ କି 850 ସିଟ୍ ହେଉ କି 543 ସିଟ୍ ହେଉ କି ଯେତେ ସିଟ୍ ହେଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? 543 ସିଟ୍ରେ ଭୋଟ୍ ହେଲେ 33% ପାଇବେ, 850 ସିଟ୍ ହେଲେ ମଧ୍ୟ 33% ପାଇବେ। କିନ୍ତୁ ସିଟ୍ ବଢ଼ିବା ସଂଖ୍ୟାରେ ମହିଳା ଆରକ୍ଷଣଟା କାହିଁକି ଯୋଡ଼ିଲେ? କେଉଁ ଉଦ୍ଦେଶ୍ୟ ଯୋଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିଆ ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖାଦେଖି ହେବା, ଆଲୋଚନା ଯଦି ହେବ ଦେଖିବୁ। ଭାରତର एकमात्र परीक्षित बायोसार पृथ्वी प्रो माटी को रखे सुस्थ, दिए नुआ जीवन। धान, पनीपरिबा और डाली जातीय फसल पाई लाभदायक, अमल बढ़ाए, रोग कमाए। आज ही जमी रे प्रयोग करंतु। जोगाजोग पाई 9937054201 नंबर को डायल करंतु। आम सह जोड़ी हेबा पाई आमको लाइक, फॉलो और सब्सक्राइब करंतु। अधिक अपडेट पाई विजिट करंतु आम वेबसाइट thequiver.in।